ରାଜ୍ୟରେ କରୋନା ସଂଖ୍ୟା ବୃଦ୍ଧି ପାଉଛି, ତାର ଭିତରେ ମଧ୍ୟ ଓମିକ୍ରନ୍ ସଂଖ୍ୟାଙ୍କର ବୃଦ୍ଧି ପାଇବା ଦୃଷ୍ଟିରେ ରଖି ନୂଆ ବର୍ଷ ପାଇଁ ଲାଗିଲା କଟକଣା। ଅଲାରନାଥ ମନ୍ଦିର ସହ ବାଲିହରଚଣ୍ଡୀ ପୀଠରେ 184 ଜାରି ଏବଂ ଆଜି ଦିନ 11 ଠାରୁ 3 ତାରିଖ ସକାଳ 5 ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ, ଏ ସୂଚନା ଦେଇଛନ୍ତି ବ୍ରହ୍ମଗିରି ତହସିଲଦାର। ସେହିପରି ମଧ୍ୟ କାଳିଜାଇ ପୀଠରେ 184 ଜାରି କରାଯାଇଛି, ସେ ସମ୍ପର୍କରେ ମଧ୍ୟ କୃଷ୍ଣ ପ୍ରସାଦ ତହସିଲଦାର ସୂଚନା ଦେଇଛନ୍ତି। ଆମେ ଆଲୋଚନା କରିବା ଆବଶ୍ୟକ ବ୍ରହ୍ମଗିରି ତହସିଲଦାର ଅଛନ୍ତି, ଯେଉଁ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଏତେବେଳେ ଓମିକ୍ରନ୍ ସଂଖ୍ୟା ବୃଦ୍ଧି ପାଉଛି କେଉଁଠି ନା କେଉଁଠି, ସରକାର ଯେତିକି ପ୍ରସ୍ତୁତ ଯେହେତୁ ଆଗାମୀ ଦିନ ଅର୍ଥାତ୍ ଗତକାଲି ରହିଛି ନୂଆ ବର୍ଷ, ପର୍ଯ୍ୟଟକ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିବ, ଏହାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ 184 ଜାରି କରିଛି। ସାର୍, ଯେଉଁଭଳି ଭାବରେ ଆମେ ଦେଖୁଛେ କି କଟକଣାକୁ କିଭଳି ଭାବରେ 184 ଜାରି କରାଗଲା, ସାର୍ ବାସ୍ତବରେ କଟକଣାର ଲକ୍ଷ୍ୟ କ'ଣ ଏବଂ କ'ଣ କ'ଣ କେଉଁ କେଉଁ ଜାଗାରେ କେତେ କଟକଣା ରହୁଛି, ପୋଲିସ ଫୋର୍ସ କେମିତି ରହିବେ, କେମିତି ସୁରକ୍ଷା ରଖାଯିବ ମନ୍ଦିର ପରିସରକୁ? ବର୍ତ୍ତମାନ କୋଭିଡ଼୍ର ନୂଆ ଭାରିଏଣ୍ଟ ଓମିକ୍ରନ୍ର ଦ୍ରୁତ ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମର ବାଲିହରଚଣ୍ଡୀ ମାଆଙ୍କ ପୀଠ ଏବଂ ପ୍ରଭୁ ଅଲାରନାଥଙ୍କ ପୀଠକୁ 144 ଦ୍ୱାରା ଯାତ୍ରୀମାନଙ୍କୁ ବନ୍ଦ କରାହେଉଛି, 144 ମାଧ୍ୟମରେ ଜଣାଇ ଦିଆଯାଉଛି ନ ଆସିବା ପାଇଁ। ସାର୍, କେବଳ ବାଲିହରଚଣ୍ଡୀ ଅଲାରନାଥ, ଆଉ ଯେଉଁ ଅନେକ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ରହିଲା, ସେଗୁଡ଼ାକ ଉପରେ ସେମିତି କେମିତି କ'ଣ କଟକଣା ରହିବ? ଆମର ମୁଖ୍ୟତଃ ଯାତ୍ରୀମାନେ ବେଶୀ ସମାଗମ ହୋଇଥାନ୍ତି ବାଲିହରଚଣ୍ଡୀ ଆଉ ଅଲାରନାଥ। କେତେଟା ସାର୍ ଯେଉଁ ଆଜି କୁହାଯାଉଛି ଦିନ 11 ଆଜିଠାରୁ 3 ତାରିଖ ସକାଳ 5 ପର୍ଯ୍ୟନ୍ତ କଟକଣା କେମିତି ରହିବ, ପୋଲିସ ଫୋର୍ସ କେମିତି? ପୋଲିସ ଫୋର୍ସ ମୁତୟନ କରାହେଇଛି, ଆଇଏଏସ୍ ଥିଲେ, ପୋଲିସ ରହିବେ। ଯେହେତୁ ବିଶେଷ ଭାବରେ ନୂଆ ବର୍ଷରେ ବାଲିହରଚଣ୍ଡୀ ପୀଠରେ ଅନେକ ଭକ୍ତମାନେ ଆସିଥାନ୍ତି, ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଗୋଟେ ଭୋଜିଭାତର ଆସର ଜମିଥାଏ, ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନଙ୍କୁ, ସେମାନଙ୍କୁ କେମିତି କ'ଣ ଅପିଲ ରହିବ କ'ଣ? ବର୍ତ୍ତମାନ ଆମେ ମିଡ଼ିଆ ମାଧ୍ୟମରେ ଆପଣଙ୍କ ଦ୍ୱାରା ଜଣାଇ ଦେଉଛୁ ଏବଂ ବ୍ୟାପକ ସଚେତନତା ହିସାବରେ ତାଙ୍କୁ ମାସ୍ ଗ୍ୟାଦରିଂ ଆଣ୍ଡ ଏ ଯେଉଁ ଆମର ପିକନିକ୍ ପାଇଁ ସରକାର ମନା କରିଥିବା ଯୋଗୁଁ ଆମେ ସେଠି ନୋଟିସ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେଇଛୁ ଏବଂ ସେଠାର ମନ୍ଦିର ପ୍ରଶାସନକୁ ମଧ୍ୟ ଜଣାଇ ଦେଇକି ଆସିଛୁ। ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ 184 ଦ୍ୱାରା ଜାରି କରାଯାଇଛି ବାଲିହରଚଣ୍ଡୀ ପୀଠ ଏବଂ ଅଲାରନାଥ ପୀଠରେ, ଯାହା ଅଧିକ ସୂଚନା ଦେଉଥିଲେ ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘୋଡ଼େଇ ଅଧିକ ସୂଚନା ଦେଉଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ହେଉଛି 184 ଦ୍ୱାରା ଆଜି ଦିନ 11 ଠାରୁ 3 ତାରିଖ ସକାଳ 5 ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ ଏବଂ ବାଲିହରଚଣ୍ଡୀ ପୀଠ ଯେହେତୁ ଏ ନୂଆ ବର୍ଷରେ ଶହଶହ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସିକି ଭୋଜିଭାତର ଆସର ଜମାଇଥାନ୍ତି, ସେଥିପାଇଁ ମଧ୍ୟ କେଉଁଠି ନା କେଉଁଠି ତାକୁ ଦୃଷ୍ଟିରେ ରଖି ମଧ୍ୟ କଟକଣାକୁ ବୃଦ୍ଧି କରାଯାଇଛି, ଅର୍ଥାତ୍ 3 ତାରିଖ ସକାଳ 5 ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ। ସେହିପରି ଭାବରେ ମଧ୍ୟ କାଳିଜାଇ ପୀଠରେ ମଧ୍ୟ 184 ଜାରି କରାଯାଇଛି, ଯାହା କୃଷ୍ଣ ପ୍ରସାଦ ତହସିଲଦାର ସୂଚନା ଦେଇଛନ୍ତି ଏବଂ ଯେହେତୁ କଟକଣା କାଳିଜାଇ ପୀଠ କରାଯାଇଛି, ଡଙ୍ଗା ଚାଳକମାନଙ୍କୁ ବିଶେଷ ଭାବରେ ମଧ୍ୟ କୃଷ୍ଣ ପ୍ରସାଦ ତହସିଲଦାର, କୃଷ୍ଣ ପ୍ରସାଦ IIC ଏ ସୂଚନା ଦେଇଛନ୍ତି, କୌଣସି ଡଙ୍ଗା ଚାଳକମାନେ କୌଣସି ପର୍ଯ୍ୟଟକଙ୍କୁ ନେଇକି ପିକ୍ନିକ୍ ଅଭିମୁଖେ ଅର୍ଥାତ୍ କାଳିଜାଇ ପୀଠକୁ ନ ଯିବା ପାଇଁ ଏ ବାରଣ କରାଯାଇଛି। ତେବେ ଆପଣ ଦେଖୁଥିଲେ ଆମେ ଥିଲୁ ଅଲାରନାଥ ପୀଠରେ ଏବଂ ଅଲାରନାଥ ପୀଠ ପରିକ ମଧ୍ୟ ବାଲିହରଚଣ୍ଡୀ ପୀଠ, କାଳିଜାଇ ପୀଠରେ ମଧ୍ୟ ସମାନ ଭାବରେ 184 ଜାରି କରାଯାଇଛି ଏବଂ ଯାହା ବ୍ରହ୍ମଗିରି ତହସିଲଦାର ଅପିଲ କରୁଥିଲେ, ଯେଉଁମାନେ ବି ଆସୁଛନ୍ତି ପିକ୍ନିକ୍ ପାଇଁ ଅର୍ଥାତ୍ ବଣଭୋଜି କରିବା ପାଇଁ ବାଲିହରଚଣ୍ଡୀ ପୀଠକୁ, ସେମାନେ ଏ 3 ଦିନ ଧରି ନ ଆସନ୍ତୁ ଏବଂ ଯେଉଁଭଳି ଭାବରେ 184କୁ ସମସ୍ତେ ମାନିବା ପାଇଁ ମଧ୍ୟ ଏ ଅପିଲ କରିଛନ୍ତି ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘୋଡ଼େଇ। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।